ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ବିଚିତ୍ର ବିଚାର ପ୍ରଥମ ପାଠ ବିଚିତ୍ର ବିଚାରର ଅବଶିଷ୍ଟ ପାଠକୁ ଆମେ ପଢ଼ିବୁ ହେଲା। ତାହେଲେ ଦେଖ, ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। ଶୁଣି ଏ ଆଦେଶ ଭୟ ଏକ ନାରୀ କହେ ଦୁଃଖ କରି ମନ। ତ ଦେଖ, ସୁନାକୁ ଯେତେ ପୋଡ଼ିଲେ ମଧ୍ୟ ସୁନା ସୁନା ହୋଇଥାଏ, ଯଦି ତାହା ନକଲି ହୋଇଥିବ ତାହା ଉତ୍ତପ୍ତ ହୋଇ ଜଣା ପଡ଼ିଯିବ ହେଲା। ତ ଶୁଣି ଏ ଆଦେଶ ଭୟ ଏକ ନାରୀ କହେ ଦୁଃଖ କରି ମନ, ଲୋଡ଼ା ନାହିଁ ମୋର ଜହିଁ ରହୁ ପଛେ ଜୀବିତ ଥାଉ ମୋ ଧନ। ଯେତେବେଳେ ରାଜା ଆଦେଶ ଦେଲେ ଯେ ଏହି ପୁତ୍ରକୁ ଏହି ଶିଶୁଟିକୁ ଦୁଇ ଖଣ୍ଡ କରାଯାଉ ବୋଲି, ତ ସେତେବେଳେ ଗୋଟିଏ ନାରୀ ଅତ୍ୟନ୍ତ ଦୁଃଖ ପ୍ରକାଶ କରି କହେ ଯେ ଏହି ଏହା କିଛି ମୋତେ କିଛି ଲୋଡ଼ା ନାହିଁ, ଏହାକୁ ମୋ ଜୀବନର ଧନ ମୋର ପୁତ୍ର ଯେଉଁଠାରେ ବି ଥାଉ ଜୀବିତ ଥାଉ ବୋଲି ଗୋଟିଏ ଆଉ ଗୋଟିଏ ସ୍ତ୍ରୀ କହିଥାଏ। ସେହି ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୂଳେ। ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସ ବନ୍ଦୀ ଶାଳେ। ତ ଏହା ଶୁଣି ଦେଖ, ସେହି ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୂଳେ। ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସ ବନ୍ଦୀ ଶାଳେ। ତ ଯେତେବେଳେ ଏହି କଥାଟି ଯେତେବେଳେ ଆଉ ଗୋଟିଏ ନାରୀଟା କହିଛି, ତାହା ଶୁଣି ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି ଯେ ସେହି ସ୍ତ୍ରୀର କୋଳରେ ହିଁ ସେହି ଶିଶୁଟିକୁ ରଖିଦିଅ, ସେ ହେଉଛି ତାର ପ୍ରକୃତ ଜନନୀ, ଆଉ ପ୍ରଥମ ସ୍ତ୍ରୀକୁ ତାହାକୁ ବନ୍ଦୀଶାଳରେ ଛାଡ଼ି ଆସ ବୋଲି ରାଜା ଆଦେଶ ଦେଲେ। ବକ୍ଷେ ଧରେ ଶିଶୁ ଜନନୀ ଫେରଇ ସୁମରି କରୁଣାମୟ, ସତ୍ୟ ଯାର ମତି ସତ୍ୟ ଯାର ବଳ ସଦା ସେ ଲଭଇ ଜୟ। ତ ଏହାର ଅର୍ଥ ହେଉଛି ସେ ନାରୀକୁ ଯେତେବେଳେ ଶିଶୁଟିକୁ ଦିଆଗଲା, ସେ ତାର ବକ୍ଷତ ଛାତିରେ ସେ ଶିଶୁଟିକୁ ଧରି ନିଜ ଘରକୁ ଫେରିଛି। ସତ୍ୟ ଯାର ମତି ସତ୍ୟ ଯାର ବଳ ସଦା ସେ ଲଭଇ ଜୟ, ଯେ ସତ୍ୟ ପଥରେ ଥାଏ ସେ ନିଶ୍ଚୟ ହିଁ ଜୟଲାଭ କରିଥାଏ। ଏ ଥିଲା ଆମ ବିଚିତ୍ର ବିଚାର ହେଲା। ଏହାକୁ ସମସ୍ତ ଛାତ୍ରଛାତ୍ରୀଗଣ ଭଲ ଭାବରେ ପଠନ କରିବେ ହେଲା। ଏହା ହେଉଛି ସମସ୍ତଙ୍କ ପାଇଁ ଘର କାର୍ଯ୍ୟ ବା ହୋମୱାର୍କ।